ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜିର ରହିଛି 20ଟି ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣଙ୍କର ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାମ ମଧ୍ୟ ଲେଖିଦେବେ। ତେବେ କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଡିସେମ୍ବର 4ରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରସ୍ତୁତି ନେଇ 36 ଜଣଙ୍କ ବୈଠକ ମଧ୍ୟ ଚାଲିଛି। ନୀତିକାନ୍ତ ଯେପରି ସୁରୁଖୁରୁରେ ହେବ ସେ ନେଇ ମଧ୍ୟ 36 ଜଣଙ୍କ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଡିସେମ୍ବର 4 ସକାଳ 10:15ରୁ 10:40 ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଭୋରୁ 5ଟାରୁ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ। ଆଉ ରାଷ୍ଟ୍ରପତି ଶ୍ରୀମନ୍ଦିର ଗସ୍ତ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଛି। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ମାର୍ଗଶିର କୃଷ୍ଣ ଦ୍ୱାଦଶ ତିଥିରେ ଶ୍ରୀ ବିଗ୍ରହ ମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୁଏ। ତେଣୁ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୁଭଦ୍ରା ଅପହଞ୍ଚ ନେଇ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଣ୍ଡାଘାଟି ଯିବେ ସରକାରୀ ଅଧିକାରୀ। ସୁଭଦ୍ରା ଯୋଜନା ଦିନକୁ ଦିନ ନୂଆ ଅପଡେଟ୍ ନେଇ ଆସୁଛି। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନା ଆବେଦନର ଡେଡଲାଇନ୍ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କୌଣସି ଯୋଗ୍ୟ ହିତାଧିକାରୀ ଯେଭଳି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ବଣ୍ଡାଘାଟିରେ ସୁଭଦ୍ରା ଅପହଞ୍ଚ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରୀ ଅଧିକାରୀ ବଣ୍ଡାଘାଟି ଯିବା ନେଇ ମନ୍ତ୍ରୀ ମଧ୍ୟ କହିଛନ୍ତି। କାହିଁକି ବଣ୍ଡାଘାଟିରେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର କେହି ଫାଇଦା ଉଠାଇ ନାହାନ୍ତି, ଏଭଳି କହିଛନ୍ତି ପ୍ରଭାତୀ ପରିଡ଼ା। ସରକାରୀ ବଣ୍ଡାଘାଟି ଯାଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବଣ୍ଡାଘାଟିରେ 1711ଙ୍କ ମହିଳା 500ରୁ ଉର୍ଦ୍ଧ୍ୱ ପାଇସାରିଛନ୍ତି। ଆବେଦନ ସମସ୍ୟା ଆହୁରି ମଧ୍ୟ ରହିଛି, ଯାହାଫଳରେ ସମସ୍ତ ହିତାଧିକାରୀମାନେ କିଭଳି ଟଙ୍କା ପାଇବେ ସେ ନେଇ ମଧ୍ୟ ମନ୍ତ୍ରୀ ଆଲୋଚନା କରିବେ ଆଉ ତୁରନ୍ତ ମଧ୍ୟ ତାଙ୍କୁ ଟଙ୍କା ଦିଆଯିବ। ଆବାସ ଯୋଜନାକୁ ନେଇକି ବଡ଼ ଖବର, କଟିବ ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ତେବେ ଆବାସ ପାଇଁ ସର୍ଭେ କରିବେ ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତରାଜ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ନୂଆ ସର୍ଭେ ହେବ। ଚଳିତ ବର୍ଷ 1,01,000 ଘର କାର୍ଯ୍ୟଦେଶ ହୋଇପଡ଼ିଛି। ତେବେ ବାଦ୍ ପଡ଼ିଥିବା 50,963 ହିତାଧିକାରୀଙ୍କ ଦରଖାସ୍ତ ବିଚାର କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିବା ନେଇ ସରକାର ବଡ଼ ପଦକ୍ଷେପ ନେବେ। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟରେ ପ୍ରଶ୍ନର ଗୁହରେ ଏଭଳି ମତ ରଖିଛନ୍ତି। ତେବେ ଧନିକ ଶ୍ରେଣୀ ଛାତରେ ରହୁଥିବା ଏବଂ ଚାକିରିଆ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ କି ନାହିଁ ସେ ନେଇ ମଧ୍ୟ ସରକାର ଗ୍ୟାରେଣ୍ଟି ଦେଇପାରିବେ କି ନାହିଁ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଅଯୋଗ୍ୟଙ୍କୁ ବାଦ୍ ଦିଆଯିବ। ଏନେଇ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛି। 5 ବର୍ଷରେ 12,621 ଆବାସ ଘର ଧାର୍ଯ୍ୟ ରଖାଯାଇଛି। ତେବେ କୁହାଯାଉଛି ଆ ଭିତରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ ତୁରନ୍ତ ତାଙ୍କ ଡକୁମେଣ୍ଟ ନିଆଯିବ, ତାଙ୍କୁ ଘର ମଧ୍ୟ ଫେରାଇବାକୁ ପଡ଼ିବ ବୋଲି ସରକାର କହିଛନ୍ତି। ଆରମ୍ଭରୁ ଚାଲିପାରୁନି ଗୃହ, 4ଟା ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ପ୍ରଥମ ଦିନରୁ ଚାଲିପାରୁନାହିଁ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ସହିତ ନାରାବାଜି କାରଣରୁ ବାରମ୍ବାର ମୁଲତବୀ ରଖୁଛନ୍ତି ବାଚସ୍ପତି। ଅପରାହ୍ନ 4ଟା ଯାଏଁ ମୁଲତବୀ ହେବ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରାଯାଇଛି। ଶୂନ୍ୟକାଳରେ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରଖିଲେ ବାଚସ୍ପତି ସୁରମା ପାଢ଼ୀ। ବୈକୁଣ୍ଠ ଆଶ୍ରମର ଗୁମର, ମହିଳାଙ୍କୁ କବ୍ଜା କରି ରଖିଛନ୍ତି ବାବା। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେଉଁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀକୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା। ତେଣୁ ବୈକୁଣ୍ଠ ଧାମ ଆଶ୍ରମରେ ବାବା କାଶୀନାଥ ତାଙ୍କ ପତ୍ନୀକୁ ପ୍ରବର୍ତ୍ତାଇ ଆଶ୍ରମ ରଖିଛନ୍ତି। କାଶୀନାଥ ତାଙ୍କ ପୁଅକୁ କୁନି ବାବା ସଜାଇ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଛି, ଯାହାକୁ ସ୍ଥାନୀୟ ଅଞ୍ଚଳରେ କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କ କିଛି ଫଟୋ ଭାଇରାଲ ହୋଇଛି। ଏହା ବିବାଦ ଘେରକୁ ଫେରିଛି ବୋଲି କୁହାଯାଉଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ ଇ-କେୱାଇସି ଶେଷ ତାରିଖ ଆଉ 3 ଦିନ ମାତ୍ର ବାକି ଅଛି। ତେଣୁ ଆପଣମାନେ ଯଦି କରିନାହାନ୍ତି ତୁରନ୍ତ କରିନିଅନ୍ତୁ। ଆଉ ରାସନ କାର୍ଡର ଏବେ 5 କୋଟି ହିତାଧିକାରୀଙ୍କ ନାଁ କଟିଛି। ତେବେ ସାରା ଦେଶରେ ଏବେ ସରକାର ଘୋଷଣା କରିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ବା ମୃତ ବ୍ୟକ୍ତିଙ୍କର ରାସନ କାର୍ଡ କଟିଛି। ପାଖାପାଖି 5 କୋଟି ରାସନ କାର୍ଡ ଏବେ ରବ୍ଦ ହୋଇଯାଇଛି। ଆଉ ତାଙ୍କ ଭିତରେ ଯଦି ଆପଣମାନେ ଇ-କେୱାଇସି କରିନଥିବେ ହୁଏତ ଆପଣଙ୍କର ମଧ୍ୟ କଟି ଯାଇପାରେ। ତେବେ ନୂଆ ରାସନ କାର୍ଡ ଜାନୁଆରୀ ମାସରେ ମିଳିବ ବୋଲି ସରକାର ମଧ୍ୟ ଘୋଷଣା କରିଛନ୍ତି। ରାସନ କାର୍ଡରେ ଅନ୍ୟ ରାଜ୍ୟମାନଙ୍କରେ 9ଟି ଜିନିଷ ମିଳୁଛି, କିନ୍ତୁ ରାସନ କାର୍ଡରେ ଓଡ଼ିଶାରେ ଏବେ ଚାଉଳ ସହିତ ଗହମ ମିଳିବ ବୋଲି କୃଷ୍ଣଚନ୍ଦ୍ର
ପସନ୍ଦର ପାତ୍ର ମଧ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବଡ଼ ଯୋଜନା। ତେବେ ପ୍ରଧାନମନ୍ତ୍ରୀ ଉଦ୍ୟୋଗପତିଙ୍କ ପାଇଁ ଆଗରୁ ମୁଦ୍ରା ଯୋଜନାରେ 10 ଲକ୍ଷ ପରିବର୍ତ୍ତେ ଏବେ 20 ଲକ୍ଷ ବଦଳାଇଛନ୍ତି, ଯାହା ଫଳରେ ଉଦ୍ୟୋଗପତି ମାନେ ବହୁତ ଉନ୍ନତି କରିବେ। ଏ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତା କରିଥିଲେ। ତେଣୁ ଏ ନେଇକି ମଧ୍ୟ ଘୋଷଣା ହୋଇଛି ମୁଦ୍ରା ଯୋଜନାରେ ଆପଣ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ସେ ପୁଣି ବି ନିଜର ବିଜନେସ୍ ନିଜର ରୋଜଗାରକ୍ଷମ ବଢ଼ାଇବା ପାଇଁ। ତେଣୁ ସରକାର ଏ ଉପରେ ଯୁବପିଢ଼ି ଏବଂ ଉଦ୍ୟୋଗପତିଙ୍କ ପାଇଁ ଏହି ଯୋଜନା କରିଛନ୍ତି। 10 ଲକ୍ଷରୁ 20 ଲକ୍ଷ ବଢ଼ାଯାଇଛି। ତା ପୁଣି ବି ବହୁତ କମ୍ ସୁଧରେ, ମାନେ ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। କାର୍ତ୍ତିକ ମାସ ଚାଲିଗଲାଣି କିନ୍ତୁ ପରିବା ଦର କମୁ ନା ନେଉନି। ତେବେ କୁହାଯାଉଛି ଯେ ପରିବା ଦର ଏବେ 70ରୁ 80 ଟଙ୍କା ବଢିଛି। ତେବେ କୌଣସି ପରିବା ଏମିତି ନାହିଁ ଯେ ଯାହାକି 20ରୁ 50 ଟଙ୍କା ଭିତରେ ରହିଥିବ। ସବୁ ପରିବା ଦର ଆକାଶ ଛୁଆଁ ହୋଇଛି। ଆଉ ରୋଷେଇ ଘର ଉପରେ ସିଧା ପ୍ରଭାବ ପକାଉଛି। ଏପଟେ ତେଲ, ଡାଲି, ଲୁଣ ସବୁ କିଛି ରେଟ୍ ବଢିବା ସହିତ ପରିବା ଦର ମଧ୍ୟ ଆକାଶ ଛୁଆଁ, ଯାହା ସାଧାରଣ ଜନତା ଉପରେ ସିଧା ପ୍ରଭାବ ପକାଉଛି। ସରକାର ଗୋଟିଏ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏପଟେ ଆଳୁ ମିଶନ, ପିଆଜ ମିଶନ ସରକାର କହିଥିଲେ ଆଳୁ ମିଶନ ଦ୍ୱାରା ଏବେ ଆଳୁ ରେଟ୍ କମିବ, କିନ୍ତୁ ଏପର୍ଯ୍ୟନ୍ତ ବି ଆଳୁ ରେଟ୍ କମିବାର ନାଁ ନେଉନି। ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ସିଧା ଯାଇ ସାଧାରଣ ପରିବାର ଉପରେ ପ୍ରଭାବ ପକାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ଏଣିକି ସ୍କୁଲ ପିଲାଙ୍କୁ ମିଳିବ 5,000 ଟଙ୍କା। ମାଧବ ସିଂ ଯୋଜନା ନାଁରେ ଏବେ ଜନଜାତି ଅନୁସୂଚିତ ଜାତିକୁ ମିଳିବ 5,000 ଟଙ୍କା। ଏନେଇ 3,50,000 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କୁହାଯାଉଛି। ତା ସହିତ ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ଏସ୍ଏଚଜି ମହିଳା ପୂର୍ବ ସରକାର ଯେତିକି ଋଣ ନେଇଥିବେ ତାର ସୁଧ ମାଫ ହେବ ବା ସୁଧ ଛଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଉ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ତେଣୁ ଏ ନେଇକି ତାଙ୍କର ମଧ୍ୟ ବଡ଼ ଘୋଷଣା। ଆଉ ଭତ୍ତା ଟଙ୍କାକୁ ନେଇକି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି। ଭତ୍ତା ଟଙ୍କା ଖୁବ୍ ଯଦି ମିଳିବା ପାଇଁ ଯାଉଛି, ପ୍ରତିଶ୍ରୁତି ମୁତାବକ ଭତ୍ତା ଟଙ୍କା ଯେତିକି ବଢିଛି ସେତିକି ଆକାରରେ ମିଳିବ ବୋଲି କୁହାଯାଉଛି। କିନ୍ତୁ ଭତ୍ତା ଟଙ୍କାରେ ଯୋଉ ହେରଫେର ହୋଇଥିଲା ପୂର୍ବ ସରକାରଙ୍କ ଅନୁସାରେ 894 ଲୋକ ଭତ୍ତା ଟଙ୍କା 90 ଲକ୍ଷ ଟଙ୍କା ହାତେଇଥିଲେ। ସେ ପୁଣି ବି ଯୁବକ ନିଜର ବୟସ ବଢାଇ 65 ବର୍ଷ କରି ବୃଦ୍ଧ ପକାଇ ସେ 90 ଲକ୍ଷ ଟଙ୍କା ହାତେଇଥିଲେ। ଯାଜପୁରରେ ଏଭଳି ଘଟଣା ଘଟିଛି। ତଦନ୍ତ ସରିବା ପରେ ତୁରନ୍ତ ଭତ୍ତା ଟଙ୍କା ମଧ୍ୟ ମିଳିବ। ଆଉ ଭୋଟର କାର୍ଡର ମଧ୍ୟ ବଡ଼ ପରିବର୍ତ୍ତନ। ଏଣିକି ଆଜିଠୁ ଆପଣ ଭୋଟର କାର୍ଡ ପରିବର୍ତ୍ତନ କରିପାରିବେ। ନିଜର ନାମ ଆଡ୍ରେସ ଆପଣମାନେ ମଧ୍ୟ ବଦଳାଇ ପାରିବେ। ଜନସେବା କେନ୍ଦ୍ରକୁ ଯାଇକି ଏବେ କରିପାରିବେ। ଭୋଟର କାର୍ଡର ସାଇଟ୍ ମଧ୍ୟ ଖୋଲି, ଯାହାଫଳରେ ଆପଣ ନିଜର ଫଟୋ ଏବଂ ନିଜର ନାଁ ଏବଂ ଆଡ୍ରେସ ସବୁ କିଛି ଆପଣ ପରିବର୍ତ୍ତନ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଅଲଗା କିଛି ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ସେଇଟା ନେଇଗଲେ ଆପଣ ତୁରନ୍ତ ଭୋଟର ଆଇ କାର୍ଡ ମଧ୍ୟ ବଦଳି ପାରିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ବଡ଼ ବଡ଼ ଘୋଷଣା। ମିଶନ ଶକ୍ତିକୁ ନେଇ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ମହିଳାଙ୍କୁ ଆତ୍ମନିର୍ଭରଶୀଳ ଏବଂ ମହିଳା କିଭଳି ଉନ୍ନତି ମାର୍ଗରେ ପହଞ୍ଚିବେ ସେ ନେଇକି ମଧ୍ୟ ବଡ଼ ଚିନ୍ତା। ସିଙ୍ଗାପୁର ଗସ୍ତରେ ବଡ଼ ବଡ଼ ଇନଭେଷ୍ଟର ମାନଙ୍କ ସହିତ ମିଶିଛନ୍ତି। ତା ସହିତ ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେବ। ଓଡ଼ିଶାରେ ଦାଦନ ଖଟିବା ପାଇଁ କେହି ବାହାରକୁ ଯିବେନି, ଓଡ଼ିଶାରେ ରହି ଚାକିରି କରିବେ, ଓଡ଼ିଶାରେ ରହିକି ନିଜର ଆତ୍ମନିର୍ଭରଶୀଳ ହେବେ, ସେ ନେଇକି ମଧ୍ୟ ଚିନ୍ତା କରିଛନ୍ତି। ଆଉ ମିଶନ ଶକ୍ତିରେ ବିଭିନ୍ନ ପ୍ରକାର ଯୋଗାଇ ଦେଉଛନ୍ତି। ତା ସହିତ ଅଙ୍ଗନବାଡି କର୍ମୀ ପାଇଁ ବଡ଼ ଖୁସି ଖବର। ଅଙ୍ଗନବାଡି କର୍ମୀଙ୍କୁ ଏଣିକି ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏ ନେଇକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ମାର୍ଚ୍ଚ 7ରେ ସୁଭଦ୍ରା ଯୋଜନାର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ରତ୍ନ ଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ। ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ପାଇଁ ରତ୍ନ ଭଣ୍ଡାର ପାଇଁ 500 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ତେବେ ବିଜେପି ରତ୍ନ ଭଣ୍ଡାରକୁ ଏଜେଣ୍ଡା ନିର୍ବାଚନରେ ବୈତରଣୀ ପାର କରାଯାଇଛି। ତେବେ କୁହାଯାଉଛି ଆଉ ନିର୍ବାଚନ ଜିତିବା ପରେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା। ସେପଟେ ଜିପିଆର ଜିପିଏସ୍ ସର୍ଭେ ମଧ୍ୟ ରିପୋର୍ଟରେ ପ୍ରଶାସନର ହସ୍ତକ୍ଷେପ ହୋଇଛି। ଏସ୍ଆଇ ପକ୍ଷରୁ ମଧ୍ୟ କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତା ମଧ୍ୟ କରାଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ମନ୍ଦିର ପ୍ରଶାସନ ଯତ୍ନବାନ ରହିଛି। ତେଣୁ ବୈଷୟିକ ତ୍ରୁଟି ଏବଂ ବୈଷୟିକ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ରତ୍ନ ଭଣ୍ଡାର ମରାମତି ଏବଂ ରକ୍ଷଣାବେକ୍ଷଣ ହେବ ବୋଲି କୁହାଯାଉଛି। ଜାନୁଆରୀ ମାସ କଥା ସବୁ ସରିଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ୍ ଶୋ। ଭୁବନେଶ୍ୱର ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
29 ତାରିଖରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ରୋଡ୍ ଶୋ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ରାଜଭବନ ଯାଏଁ ରୋଡ୍ ଶୋ ହେବ। ଏନେଇ ବିଜେପି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। 29 ତାରିଖ ଅପରାହ୍ନ 4:15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବେ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ଏହାପରେ ଏୟାରପୋର୍ଟରୁ ରାଜଭବନ ଯାଏଁ ରୋଡ୍ ଶୋ ହେବ। ଏହାପରେ ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ଆସିବେ। ବିଧାୟକ, ସାଂସଦ, ଦଳୀୟ ଅଧିକାରୀଙ୍କ ସହିତ ମଧ୍ୟ ବୈଠକରେ ଯୋଗଦେବେ। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ ବୋଲି ବିଜେପି ସଭାପତି ମନମୋହନ ସାମନ୍ତ ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ୍ ଶୋ। ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ରୋଡ୍ ଶୋ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ରାଜଭବନ ଯାଏଁ ରୋଡ୍ ଶୋ ହେବ। ଏନେଇ ବିଜେପି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। 29 ତାରିଖ ଅପରାହ୍ନ 4:15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବେ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ଏହାପରେ ଏୟାରପୋର୍ଟରୁ ରାଜଭବନ ଯାଏଁ ରୋଡ୍ ଶୋ ହେବ। ଏହାପରେ ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ଆସିବେ। ବିଧାୟକ, ସାଂସଦ, ଦଳୀୟ ଅଧିକାରୀଙ୍କ ସହିତ ମଧ୍ୟ ବୈଠକରେ ଯୋଗଦେବେ। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ ବୋଲି ବିଜେପି ସଭାପତି ମନମୋହନ ସାମନ୍ତ ମଧ୍ୟ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ ବିଧାନସଭାରେ 2024 ବର୍ଷିକ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିପାଇଁ 12,156 କୋଟି ଟଙ୍କାର ବ୍ୟୟ ବରାଦ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 644 କୋଟି ଟଙ୍କା ରହିଛି। ସେହିଭଳି ସ୍କୁଲ, କଲେଜ, ହସ୍ପିଟାଲ, ମନ୍ଦିରଠୁ 5 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି। ସ୍ୱାସ୍ଥ୍ୟ ସଚେତନତା ସମ୍ବନ୍ଧୀୟ ଶିକ୍ଷା ଏବଂ ଯୋଗାଯୋଗ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଏଭଳି ଅତିରିକ୍ତ ବଜେଟ୍ ପ୍ରସ୍ତୁତ ହୋଇଛି। ଆଉ ଗୋଟେ ବଡ଼ ଖବର, ବାଂଲାଦେଶରୁ ହିନ୍ଦୁ ବ୍ରହ୍ମଚାରୀ ଚିନ୍ମୟ ଦାସ ପ୍ରଭୁ ଗିରଫ। ହିନ୍ଦୁଙ୍କ ପାଇଁ ଲଢ଼େଇ କରିବାଥିଲେ ଆଉ ଶେଷରେ ଦେଶଦ୍ରୋହୀ ମାମଲାରେ ଏବେ ଫସାଯାଇଛି। ତେବେ ହିନ୍ଦୁମାନଙ୍କ ଉପରେ ହିଂସା ଏବଂ ଅତ୍ୟାଚାରକୁ ଏହି ସାଧୁକୁ ଏବେ ଗିରଫ କରାଯାଇଛି। ଗିରଫ ହୋଇଥିବା ସାଧୁ ଜଣକ ଚିନ୍ମୟ କୃଷ୍ଣ ପ୍ରଭୁ ବୋଲି କୁହାଯାଉଛି। ମିଥ୍ୟା ଦେଶଦ୍ରୋହ ମାମଲାରେ ଚିନ୍ମୟକୁ ଢାକା ବିମାନ ବନ୍ଦରରୁ ଗିରଫ କରାଯାଇଛି। ଚଳିତ ବର୍ଷ ଅଗଷ୍ଟ 5ରେ ଶେଖ୍ ହାସିନା ନେତୃତ୍ୱାଧୀନ ଥିବାବେଳେ ସରକାର ପରଠାରୁ ପତନ ଘଟିଛି। ଚୀନ ବୈଜ୍ଞାନିକ ତିଆରି କଲେ ବିଧ୍ୱଂସକାରୀ ଅସ୍ତ୍ର। ଷ୍ଟାର ୱାର୍ସ ମୁଭି ଡେଥ୍ ଷ୍ଟାରକୁ ଦେଖି ବିକଶିତ ହେଲା। ନିଜର ଉନ୍ନତ ଟେକ୍ନୋଲୋଜି ବିକାଶରେ ଚୀନ କରିଛି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତେବେ ଚୀନରେ ବୈଜ୍ଞାନିକମାନେ ତିଆରି କରୁଛନ୍ତି ବିଧ୍ୱଂସକାରୀ ଅସ୍ତ୍ର, ଯାହାକି କୌଣସି ଗ୍ରହକୁ ନଷ୍ଟ କରିବାର ମଧ୍ୟ ରହିଛି କ୍ଷମତା। ଷ୍ଟାର ୱାର୍ସ ମୁଭି ଡେଥ୍ ଷ୍ଟାରକୁ ପ୍ରେରିତ ହୋଇପାରେ ବୋଲି କୁହାଯାଉଛି। ତେଣୁ ଡ୍ରାଗନ ତିଆରି କରିଥିବା ଦାବି କରାଯାଉଛି, ଯାହାକୁ କୁହାଯାଉଛି ବିମ୍ ୱେପନ୍। ତେବେ ଚୀନ ବୈଜ୍ଞାନିକଙ୍କୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। କାର୍ଡରେ ନୂତନ ବଦଳି, ପାନ୍ କାର୍ଡ 2.0 ପ୍ରୋଜେକ୍ଟ ଆସିବ ନୂତନ ପ୍ୟାନ୍ କାର୍ଡ। ତେବେ ଏହି ପ୍ୟାନ୍ କାର୍ଡରେ କ୍ୟୁଆର୍ କୋଡ୍ ସାମିଲ କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ କାଗଜହୀନ ବା ଅନଲାଇନ୍ ସିଷ୍ଟମ ଉପରେ ଆଧାରିତ ହେବା ଲୋକଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି କ୍ୟୁଆର୍ କୋଡ୍ରେ ଉପଲବ୍ଧ ହେବ। ପାନ୍ 2.0 ପ୍ରୟୋଗ ପରେ ପାନ୍ ଡାଟା ଭାଟ୍ ସିଷ୍ଟମ ମଧ୍ୟ ବାଧ୍ୟତାମୂଳକ ହେବ। ତେଣୁ ଯେକୌଣସି ଆପଣ ବ୍ୟାଙ୍କଠୁ ଆରମ୍ଭ କରି ଯୁଆଡ଼େ ଯିବେ, ପ୍ୟାନ୍ କାର୍ଡ କ୍ୟୁଆର୍ କୋଡ୍ ଦ୍ୱାରା ଆପଣଙ୍କର ଆଡ୍ରେସଠୁ ଆରମ୍ଭ କରି ସବୁ କିଛି ବାହାରିଯିବ। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ପାଇଁ 1435 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ ସେ ନେଇ କିଛି ସୂଚନା ମିଳିନାହିଁ। କିନ୍ତୁ କୁହାଯାଉଛି ଯେ ଏହି ପ୍ୟାନ୍ କାର୍ଡ ଏବେ ବାଧ୍ୟତାମୂଳକ ଏବଂ ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡ ରହିବା ନିହାତି ଜରୁରୀ। ଏ ନେଇକି ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।